ମୁଁ ଏତେ ଅପେକ୍ଷା କରିଛି ତମେ ଯଦି ମଜା କରିଦେବ ତାକୁ ଆରେ ତମ ପ୍ରେମ ଜୋରେ ସେ ତମ ପ୍ରେମରେ ପଡ଼ିବ ସେ ଡରି ଡରି ମରିବ ପରେ ତମକୁ ପାଁ ଖାଇ ସାରିଛି ଆଉ ଜାଣି ଜାଣି କାହିଁକି ମୁଁ ତମ ବାପ ଧରୁଛି ଦୟାବାନ ମୋତେ ଭୁଲି ଯାଅ ତମର ମଙ୍ଗଳ ହବ ଆସୁଛି କେତେ ଭଲ ପାଏ କେମିତି ଜାଣିବୁ ଛାତି ଚିରେ ତୋ ମୁହଁ ଦିଶୁଛି